ପାରାଦୀପ ମେରାଇନ୍ ଡ୍ରାଇଭ୍ରେ ଖୋଲିଛି ବିଜୁ ବିଜ୍ଞାନ ଉଦ୍ୟାନ, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ଜ୍ଞାନର ଉତ୍ସ ହେବା ସହ ଛୋଟ ଛୋଟ ପିଲା ଓ ଅଞ୍ଚଳବାସୀଙ୍କ ପାଇଁ ପାଲଟିଛି ଅବସର ବିନୋଦନର ସ୍ଥଳୀ। ପାରାଦୀପ ପୌର ପରିଷଦ ପକ୍ଷରୁ 1,20,00,000 ଟଙ୍କା ବ୍ୟୟରେ ନିର୍ମିତ ଏହି ସାଇନ୍ସ ପାର୍କ ଏବେ ପାରାଦୀପକୁ ଆସୁଥିବା ପର୍ଯ୍ୟଟକଙ୍କୁ ମଧ୍ୟ ଆକର୍ଷିତ କରୁଛି। ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତଙ୍କୁ ଲୋଡ଼ା ଅବସର ବିନୋଦନ, ସହରୀ ଜୀବନ ଭିତରେ ଆବଶ୍ୟକ ଆମୋଦ ପ୍ରମୋଦ ପାଇଁ ଉପଯୁକ୍ତ ସ୍ଥାନ, ଆଉ ଜଗତସିଂହପୁରବାସୀଙ୍କ ପାଇଁ ଏମିତି ଏକ ସୁଯୋଗ ଆଉ ସୁବିଧା ଆଣିଛି ନୂଆକରି ଖୋଲିଥିବା ଏହି ବିଜୁ ବିଜ୍ଞାନ ଉଦ୍ୟାନ। ପାରାଦୀପ ପୌର ପରିଷଦ ପକ୍ଷରୁ ସମୁଦ୍ରକୂଳ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଉଦ୍ଘାଟିତ ହୋଇଛି ଏହି ସାଇନ୍ସ ପାର୍କ। ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ ପାଇଁ ଏଠି ରହିଛି ଅନେକ କିଛି ଶିକ୍ଷଣୀୟ ଜିନିଷ। ନ୍ୟୁଟନଙ୍କର ଲାଇଟ୍ ସ୍ପେକ୍ଟ୍ରମଠାରୁ ଆରମ୍ଭ କରି ଗିଟାର ସାଉଣ୍ଡ ସିଷ୍ଟମ ଯାଏ ଏହି ପାର୍କରେ ରହିଛି ଅନେକ କିଛି। ବିଭିନ୍ନ କ୍ରୀଡ଼ା ଉପକରଣରେ ଖେଳିବା ସହ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଆହରଣ କରୁଛନ୍ତି ଛାତ୍ରଛାତ୍ରୀ। ପାରାଦୀପ ଯେମିତିକି ଆଜ ଏ ଇଣ୍ଡଷ୍ଟ୍ରିଆଲ ଟାଉନ ଆଉ ଗୋଟେ ଗ୍ଲୋବାଲ ଟାଉନ ହିସାବରେ ବହୁତ ଡେଭଲପ ଥିଲା, ହେଲେ ସବୁ ପାର୍କ ସବୁଠି ଭେରାଇଟିର ପାର୍କ ପାର୍କ ଥିଲା, ହେଲେ ଗୋଟେ ସାଇନ୍ସ ପାର୍କର ବହୁତ କମି ଥିଲା, ଯେଉଁଟାକି ଏଇ ପାର୍କ ହେବାରୁ ଫୁଲଫିଲ୍ ହେଇଛି ସେ କମିଟା। ଆଉ ଏଇ ଜାଗାରେ ବନିଛି ଯେଉଁଟାକି ସମୁଦ୍ରକୂଳ ଇଏରେ ପାଖରେ ଅଛି, ତ ସବୁ ଲୋକ ଆସିପାରିବେ ଦେଖିବା ପାଇଁ, ଆଉ ଏଇଟା ବହୁତ ବେନିଫିଟ୍ ହେବ ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ଆଉ ଏଇଟା ମ୍ୟୁନିସିପାଲିଟିର ଏଇଟା ଭଲ ପଦକ୍ଷେପ, ଆଉ ଏଠି ବହୁତ ସୁବିଧା ଅଛି, ଭଲ ନୂଆ ନୂଆ ଜିନିଷ ସବୁ ଲଗାଯାଇଛି ଯେଉଁଟା ପିଲାମାନଙ୍କ ପାଇଁ ବହୁତ ଭଲ, ଆଉ ପ୍ୟାରେଣ୍ଟ ମାନେ ପିଲାମାନଙ୍କୁ ଆସି ଲିଜର୍ ଟାଇମ୍ରେ ଅଲଗା ପାର୍କ ଫାର୍କ ଯିବା ପାଇଁ ଏଠିକି ଆସିବା ବହୁତ ଭଲ। ପିଲାମାନେ ଯେଉଁ ସବୁ ପଢ଼ୁଛନ୍ତି ତାଙ୍କ ପାଠ୍ୟକ୍ରମରେ ବହିରେ, ସେଠି ସେମାନେ ଥିଓରୀ ପ୍ରତି ମାନେ ଥିଓରୀ ଉପରେ ହିଁ ପଢ଼ୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ କରିବାର ସୁବିଧାଟା ସେମାନେ ପ୍ରାପ୍ତ କରୁନାହାନ୍ତି, କିନ୍ତୁ ଏଠି ତାଙ୍କୁ ସେମାନେ ସବୁ ଜିନିଷ ପ୍ରତି ପ୍ରାକ୍ଟିକାଲି ଦେଖିପାରିବେ ଗୋଟେ ଜିନିଷଟା ସତରେ ହେଉଛି କି ନାହିଁ। ମେରାଇନ୍ ଡ୍ରାଇଭ୍ରେ 2 ଏକର ଜମିରେ ପ୍ରତିଷ୍ଠା ହୋଇଛି ଏହି ସାଇନ୍ସ ପାର୍କ। ସ୍ଥାନୀୟ ପୌର ପରିଷଦ ପକ୍ଷରୁ ପ୍ରାୟ 1,20,00,000 ଟଙ୍କା ବ୍ୟୟରେ ଏହାର ନିର୍ମାଣ କରାଯାଇଛି। ଏଠି 67ଟି ସାଇନ୍ସ ଗେଜେଟ୍ ଲାଗିଛି, ଏସବୁକୁ ସ୍ଥାପନ କରିଛି ଚେନ୍ନାଇର ଅଙ୍କେଟାଇନ୍ ନାମକ ସଂସ୍ଥା। ପାଣିପାଗ ଯନ୍ତ୍ରଠାରୁ ପବନ ବେଗ ମାପିବା ଯନ୍ତ୍ର, ଏସବୁ ରହିଛି ଏହି ସାଇନ୍ସ ପାର୍କରେ। ପ୍ରତିଦିନ ଶହ ଶହ ଛାତ୍ରଛାତ୍ରୀ ଓ ଅଭିଭାବକ ଏହି ପାର୍କକୁ ଆସୁଛନ୍ତି, ଆଉ ଛୁଟି ଦିନରେ ତ ଦିନ ସାରା ଲାଗି ରହୁଛି ଭିଡ଼। ବିଜ୍ଞାନ ସମ୍ବନ୍ଧୀୟ ପିଲାମାନଙ୍କୁ ବିଭିନ୍ନ ମାଧ୍ୟାକର୍ଷଣ ଆକର୍ଷଣ ବିକର୍ଷଣ ଅନେକ ୱେଟ୍ ମେଜର ସବୁ ବିଭିନ୍ନ ବିଷୟରେ ଶିକ୍ଷା ଦେବା ପାଇଁ ସବୁ କାର୍ଯ୍ୟକ୍ରମ ନିଆଯାଏ। ତା ଭିତରେ ଅଛି ଅନେକ ପାଖାପାଖି 72 ପ୍ରକାର ଇକ୍ୱିପମେଣ୍ଟ ସେଠି ଲଗା ହେଇଛି ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ଏବଂ ଏଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟାଏ ନିର୍ଦ୍ଦେଶ ଦେଇଥିଲେ ଏହି କାର୍ଯ୍ୟଟି କରିବା ପାଇଁ ପାରାଦୀପରେ, ଏବଂ ଜିଲ୍ଲାପାଳଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି କାର୍ଯ୍ୟଟି ଖୁବ୍ ସୁରୁଖୁରୁରେ ଏବଂ ସଫଳ ଭାବେ ହୋଇପାରିଛି। ଏଇଟା ପିଲାମାନଙ୍କ ଭିତରେ ଗୋଟେ ସାଇଣ୍ଟିଫିକ୍ ସ୍ପିରିଟ୍ ଆଣିବା ଲାଗି, ଆଉ ନଲେଜ୍ କେମିତି ତା ପ୍ରତି ସାଇନ୍ସ ପ୍ରତି କେମିତି ଲୋକ ପିଲାମାନେ ସ୍ପେଶାଲି ଉତ୍ସୁକତା ରଖିବେ ଉତ୍ସାହ ରଖିବେ ସେଥିଲାଗି କରାଯାଇଛି, ଆଉ ମୁଁ ଭାବୁଛି ଏଇଟା ବହୁତ ମାତ୍ରାରେ ଆମେ ଏଥିରେ ସଫଳ ହେଇଛୁ, ପ୍ରାୟ ପିଲାମାନେ ଏଠି ବହୁତ ଆସୁଛନ୍ତି। ଅନ୍ତର୍ଜାତୀୟ ବନ୍ଦର ନଗରୀର ସୌନ୍ଦର୍ଯ୍ୟକରଣ ସହିତ ପିଲାଙ୍କୁ ବିଜ୍ଞାନ ସମ୍ପର୍କରେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ ପାଇଁ ଏହା ଏକ ସଫଳ ଉଦ୍ୟମ।